ସର୍ବ ପୁରାତନ ଧର୍ମ ସତ୍ୟରେ ସ୍ଥାପିତ ସନାତନ ଧର୍ମ ନାମେ ବିଶ୍ୱରେ ବିଦିତ। ବେଦରେ ପର୍ଯ୍ୟବେସିତ ଏହି ହିନ୍ଦୁ ଧର୍ମ ସର୍ବଦା ବିକାଶଶୀଳ ବୈଜ୍ଞାନିକ ଧର୍ମ। ପୃଥିବୀର ସୃଷ୍ଟି ବେଳୁ ରହିଛି ଏ ଧର୍ମ ଏବଂ ସୃଷ୍ଟି ନାଶ ଯାଏ ରହିବ ଏ ଧର୍ମ। ବହୁମତ ବହୁପଥ ମିଳିତ ଏଠାରେ ସ୍ଥାପିତ ନୁହେଁ ଏ ଧର୍ମ ବ୍ୟକ୍ତି ବିଶେଷରେ। ବିନାଶ କରିବା ପାଇଁ ଏ ଧର୍ମ ଅସ୍ତିତ୍ୱ ବିଧର୍ମୀ ଷଡ଼ଯନ୍ତ୍ରର ରହିଛି ଦୃଷ୍ଟାନ୍ତ। ସବୁ ଭୟ ପ୍ରଲୋଭନ କରି ପ୍ରତିହତ ଆଜି ବି ଏ ଧର୍ମ ଅଛି ଦିଗନ୍ତ ବିସ୍ତୃତ। ସତ୍ୟ ଓ ଅହିଂସା ମୂଳ ତତ୍ତ୍ୱ ଏ ଧର୍ମର, ଦୟା କ୍ଷମା ଦାନ ଧର୍ମ ଚରିତ୍ର ହିନ୍ଦୁର। ଅହିଂସା ପରମ ଧର୍ମ ମାନିଥାଏ ହିନ୍ଦୁ, ଧର୍ମ ହିଂସା ତଥୈବ ଚ ପାଳିଥାଏ ହିନ୍ଦୁ। ଅହିଂସା ପଥରେ ଯାଇ ପ୍ରାଣ ଦିଏ ହିନ୍ଦୁ, ଧର୍ମ ରକ୍ଷା ଉଦ୍ଦେଶ୍ୟରେ ପ୍ରାଣ ନିଏ ହିନ୍ଦୁ। ତ୍ୟାଗ ସମର୍ପଣ ଏବଂ ଭଗତିର ଦୀକ୍ଷା ରାମାୟଣ ମହାଗ୍ରନ୍ଥ ଦେଇଥାଏ ଶିକ୍ଷା। ମହାଭାରତ ଗ୍ରନ୍ଥରେ ହୋଇଛି ବର୍ଣ୍ଣିତ, ଧର୍ମରକ୍ଷା ସ୍ଥଳେ ଯୁଦ୍ଧ ନୁହେଁ ତ ବର୍ଜିତ। ଭଗବତ ଗୀତା ହିନ୍ଦୁ ଜୀବନ ଆଦର୍ଶ, ତହିଁରେ ରହିଛି ସବୁ ଜ୍ଞାନର ନିଷ୍କର୍ଷ। ଋକ୍ ସାମ ଯଜୁର୍ ଏବଂ ଅଥର୍ବ ଯେ ବେଦ, କୋଟି ବ୍ରହ୍ମାଣ୍ଡର ଜ୍ଞାନ ତହିଁ ଲିପିବଦ୍ଧ। ଅନେକ ପରମ୍ପରା ଓ ଦର୍ଶନର ମେଳ, ସନାତନ ଧର୍ମ ଏହା ଥିବ ଚିରକାଳ। ନିର୍ଦ୍ଦିଷ୍ଟ ଧର୍ମ ଏ ନୁହେଁ ଏହା ଏକ ମାର୍ଗ, ଏ ଜୀବନ ଧାରଣର ଏହା ଶ୍ରେଷ୍ଠ ମାର୍ଗ। ଅନେକ ଧର୍ମର ସାର ଏ ଧର୍ମେ ନିହିତ, ବୌଦ୍ଧ ଶିଖ ଜୈନ ଧର୍ମ ଏ ଧର୍ମରୁ ଜାତ। ନିରାକାର ପରମ ବ୍ରହ୍ମ ଆମ ଆଦିଦେବ, ତାଙ୍କର ଅଂଶ ଅଟନ୍ତି ଅନ୍ୟ ଦେବୀ ଦେବ। ସଂସାର ଚକ୍ରର ଅବଧାରଣା ରହିଛି, ଜୀବନ ଓ ମୃତ୍ୟୁ ପରେ ପୁନର୍ଜନ୍ମ ଅଛି। କର୍ମ ହିଁ କାରଣ ଅଟେ, କର୍ମ ପରିଣାମ ଶିକ୍ଷା ଦେଇଥାଏ ଏହା ସନାତନ ଧର୍ମ। ସବୁ ଜୀବଙ୍କ ଦେହରେ ବିରାଜିତ ଆତ୍ମା, ନିତ୍ୟ ପରମାତ୍ମାଙ୍କର ଅଂଶ ଏହି ଆତ୍ମା। ସମସ୍ତ ଆତ୍ମାର ଲକ୍ଷ୍ୟ ଅଟେ ମୋକ୍ଷ ପ୍ରାପ୍ତି, ପରମାତ୍ମାରେ ବିଲୀନ ପୁନର୍ଜନ୍ମରୁ ମୁକ୍ତି। କର୍ମ ଏବଂ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୁଏ ମଣିଷର ବର୍ତ୍ତମାନ ଭବିଷ୍ୟତ। ସବୁ ଜୀବଙ୍କୁ ସମ୍ମାନ ଦିଏ ହିନ୍ଦୁ ଧର୍ମ, ଗୋମାତା ପବିତ୍ର ଜୀବ ମାନେ ହିନ୍ଦୁ ଧର୍ମ। ଓମ୍ ଓ ସ୍ୱସ୍ତିକ ଅଟେ ଏ ଧର୍ମ ପ୍ରତୀକ, ଶୁଦ୍ଧ ନିରାମିଷ ଭୋଜି ଏ ଧର୍ମ ରକ୍ଷକ। ସନାତନ ହିନ୍ଦୁ ଧର୍ମ ଆଜି ବିପଦରେ, ହତ ହେଉଅଛି ସାଧୁ ହିନ୍ଦୁଙ୍କ ଦେଶରେ। ଜାଗ୍ରତ ହୁଅ ହେ ହିନ୍ଦୁ, ଏକତ୍ରିତ ହୁଅ, ବିଧର୍ମୀ ଦେଶଦ୍ରୋହୀଙ୍କୁ ଉତ୍ତର ବି ଦିଅ। ସନାତନ ଧର୍ମୀ ଅଟେ ଶାନ୍ତି ପଥଚାରୀ, ଧର୍ମ ରକ୍ଷା ଉଦ୍ଦେଶ୍ୟରେ କ୍ରାନ୍ତି ପଥଚାରୀ। ଏ ଧର୍ମରେ ଶାନ୍ତି କ୍ରାନ୍ତି ମିଳିତ ହୋଇଛି, ତେଣୁ ସନାତନ ଧର୍ମ ତିଷ୍ଠି ରହିଅଛି। ଏ ଧର୍ମରେ ଶାନ୍ତି କ୍ରାନ୍ତି ମିଳିତ ହୋଇଛି, ତେଣୁ ସନାତନ ଧର୍ମ ତିଷ୍ଠି ରହିଅଛି। ଧନ୍ୟବାଦ।